ମନର ଅଭିନ୍ନ ନାୟକ ଯେଟା କୀର୍ତ୍ତନ ନାୟକ ରାମ ପାଣିପାଟରୁ ଏବଂ ଜିଲ୍ଲା କଥା ପ୍ରଥମେ ଆମର ପୁରୁଣା ଗାୟକ ଜଣେ ଥିଲେ ବିକାଶ ସାହୁ, ତାଙ୍କର ଶିକ୍ଷା ଆମେ ପ୍ରଥମ ପ୍ରଥମ କରିଥିଲୁ। ତାଙ୍କ ପୁଅ ଗାୟକ ହେଇଥିଲେ, ଅଳ୍ପ ସମୟ ତିନି ମାସ ଶିଖିବା ପରେ ମୋର ଟିକେ ଭଲ ଶିଖାଉଥାଏ। ଆମ ଗାଁରେ ଗୁରୁ ବାଇକ ଗୁରୁ ବାପା ତାଙ୍କ ସାଙ୍ଗରେ ଥିଲେ। କେତେବେଳେ କିନ୍ତୁ ମୋତେ ପାଲାକୁ ଡାକିଛି, ଯେହେତୁ ଗୋଟେ ପୂଜା ପାରନ୍ତୁ ଭଲ ଗୀତ ଗାଏ, ମୁଁ କୌଣସି କ'ଣ ଅଭାବରେ କେମିତି ଭଳିଆ ସୁବିଧା ନଥିଲା, ଚିଠି ପତ୍ରଙ୍କ ବାଣ ଆକାରର ତେଣୁ ପୂଜା ପାଲାକୁ ଗୋଟେ ଡାକି ନେଇଯାଆନ୍ତି। ଯିବାରେ ମୋର ଗୋଟେ ଇଚ୍ଛା ହେଲା ପାଲା କଲି, ମୁଁ ଚାରିଆଡ଼େ ବୁଲିଲି, ଠାକୁରଙ୍କୁ ସେବା କଲି, ଏଇ ପକ୍ଷ ଗୋଟେ ହେଲା ପାଲା ଶିଖେଇ। ମୁଁ ପ୍ରଥମେ ଗୁରୁ ତାଙ୍କ ସାଙ୍ଗରେ, ତା'ପରେ ଅପରେଶନ ସ୍ୱାଇଁ, ତା'ପରେ ମଝିରେ ଦୁଇ ବର୍ଷ ଖଣ୍ଡେ ବୈକୁଣ୍ଠ ନରେନ୍ଦ୍ର ତାଙ୍କ ସାଙ୍ଗରେ ତାହାକୁ ଦେଖିଲି, ଆଉ ତା'ପରେ ଏବେ ତ ରବି ସାନ୍ତାଙ୍କ ସାଙ୍ଗରେ ଅଛି। ଆଉ ପ୍ରଥମେ ବାୟକ ହେବାକୁ ଇଚ୍ଛା ଥିଲା, ଆଉ ତା'ପରେ ଯେତେବେଳେ ଗୁରୁଙ୍କ ସାଙ୍ଗରେ ରହିଗଲେ ହଠାତ୍ ତାଙ୍କର କମିଲେ ନପାଳିବା ଦରକାର ପଡ଼ିଲା, ତେଣୁ ବାକି ବି ସେ ପ୍ରଶ୍ନ ରହିଲେ। ଆଉ ସେଥିପାଇଁ କଷ୍ଟ ଚାଲିକି ଯିବା ଆସିବା କରିବା, ବେଗ ପତ୍ର ରହିକି ନେବା, ପରୀକ୍ଷା ପତ୍ର ବାନ୍ଧିକି ନେବା, ସେ କଥା ଆଜିକି ନାହିଁ, ସେ କଷ୍ଟ ଆଜିକାଲି ପିଲା କରିପାରିବେ ନାହିଁ। ଦ୍ୱିତୀୟତଃ ଆମକୁ ଗଲେ ପାଲା କରିବା ପାଇଁକା ସେ ସ୍ୱତନ୍ତ୍ର ଗୋଟେ ବିଷୟ ସେଟ୍ କରି ଆମକୁ ଦିଅନ୍ତି ଘୋଷିବା ପାଇଁକା, ଏପରି ତିନି ଦିନରେ ଘୋଷି ଦିଏ, ଆମେ ତାକୁ ଘୋଷୁ। ସେତେବେଳେ କଷ୍ଟ ବର୍ତ୍ତମାନଙ୍କର ଦେଖିଲା ବେଳକୁ ପାଇଁ ବହୁତ ସୁବିଧା ହେଇ ପାରିଲା ଗାଇବା ପାଇଁକା, ଚାଲି ଚାଲିକି ଅଠର କିଲୋମିଟର 20 କିଲୋମିଟର 30 କିଲୋମିଟର ଏମିତି ଦେଖିକି ଯାଇକି ପାଲା କରିବୁ। ଚୁଡ଼ା ଗୋଡ଼ ଢାଳ ନେଇଥିଲୁ ସାଙ୍ଗରେ, ଛକମାନଙ୍କର ଦୋକାନ ବଜାର କିଛି ନଥିବ, କେନ୍ଦୁରକୁ ଯିବା ପାଇଁ ଦୁଇ ଦିନ ଆଗକୁ ଯାଇକି ଯାଜପୁରକୁ ପହଞ୍ଚିବୁ ଆମେ ଯିବା ପାଇଁକା, ବହୁତ କଷ୍ଟ। ସେ କଷ୍ଟ ଆଜିକାଲି ନାହିଁ, ମୁଁ ଘରକୁ ବାହାରିଲେ ଆସିକି ପାଲା ଜାଗା ଉପରେ ପହଞ୍ଚୁଛୁ, ପୁଣି ଯାଇକି ମଧ୍ୟ ପୁଣି ଗାଁରେ ପହଞ୍ଚୁଛୁ। ଆଜିକାଲି ଯେଉଁ ପାଇବା ସବୁ ବାହାରୁଛନ୍ତି, ପାଞ୍ଚଟା ଭଜନ, ପାଞ୍ଚଟା ସମ୍ବଲପୁରୀ ଇତ୍ୟାଦି ଗାଇଲେ ସେମାନେ ପାଇବା ବୋଲି ମନେ ମନେ ଭାବୁଛନ୍ତି, କିନ୍ତୁ ଆମେ ତା ନୁହଁ। କିଛି ଛାନ୍ଦ କରନ୍ତୁ ବରଙ୍ଗ ଗାଇବା କଥା ଘୋଷି ଥିବାରୁ ଆଜି ଆଗାମୀ ତାକୁ ଶିଖିବୁ, ସେଇଟା ସେ ଅନୁସାରେ ଚାଲିଛୁ। କିନ୍ତୁ ଏମାନଙ୍କର ଇଚ୍ଛା ନ ଘୋଷା ଘୋଷି କରିକି ଆମେ ପାଦ ଗାଇବା ପାଇଁ ଯାଏ, ସେମାନେ ଯଦି ଘୋଷନ୍ତେ କୌଣସି ଛାନ୍ଦ, ଯେକୌଣସି ଛାନ୍ଦ ହଉ, ଯେକୌଣସି ପଦ ହଉ, ତୁମକୁ ସବୁ ଗାଇବା ଘୋଷଣେ ସେ ଭଲ ହୁଅନ୍ତା। କିନ୍ତୁ ଏ ପାଲିଆକରକୁ ଗତି ନେଇ ଖାଲି 5 ଦିନ ପାଇଁ ଯାହା ହେଇଗଲେ ଗଲା, ଆମକୁ ତା ନୁହଁ। ଯେଉଁ ଛାନ୍ଦ ଗୁରୁକୁ ଯାହା ପଡ଼ିବ ଆମେ ନିଶ୍ଚିତ 5 ଦିନ 3 ପଦ ତାକୁ କହିପାରିବୁ। ସେ ଆଜ୍ଞା ବାହିପତି ଗୁରୁଙ୍କ ସମୟରେ ସେତେବେଳେ 6 ଘଣ୍ଟା ଲେଖା ପାଲା, ଲାଇଟ୍, ଏସବୁ ଇଲେକ୍ଟ୍ରିସିଟି କିଛି ନଥାଏ, ବହୁତ ଲୋକ ବସନ୍ତି 6 ଘଣ୍ଟା ସମୟରେ, ବହୁତ ସମୟ ମିଳେ। ତା ଭିତରେ ଚୁଡ଼ା ଭଜା, ଆଉ ପଖାଳ ଭାତ, ଆଉ ଚକୁଳି, ବୁଝିପାରୁଛନ୍ତି, ବିଭିନ୍ନ ଦହିବରା, ଏସବୁ ଗୀତ ଆମେ ସେତେବେଳେ ସମୟ ନେବା ପାଇଁ ଗାଇକୁ ରେଷ୍ଟ ଦେବା ପାଇଁ ସେଗୁଡ଼ା ସବୁ କହୁନୁ। ନକଲେ କେତେ ସବୁ 6 ଘଣ୍ଟା ମିଳିବ ଘଟିବି, ତେଣୁ ବାଧ୍ୟ ହୋଇକି ସେସବୁ ଜିନିଷ ସେତେବେଳେ ପ୍ରାୟ ଗୁରୁଙ୍କ ସମୟରେ ସେଗୁଡ଼ାକ ମୁଁ ଇଏ କହି ପଡ଼ିକି ସେ ଥିଲା, ଏବେ କେ ବହୁତ ବାନ୍ଧି ହେଇଥିଲା। ତେଣୁ ଆଜିକାଲି କେଉଁ କାଳୁ ଶିଖିତ ବୁଢ଼ାଙ୍କ ସାଙ୍ଗରେ ଆପଣ କରା ଚାହିଁ ଦେଇ ଚୁମୋତେ ଚା ପିଆ ଚାହିଁ ଦେଇ ଚୁରି ତୁମୋତେ ଚା ପିଆ ପକ୍ଷପେଟିକା ପୋଳିଣ ସୂକ୍ଷ୍ମ କେଶ ଚା ପୁଣ ପକ୍ଷପେଟିକା ପୋଳିଣ ସୂକ୍ଷ୍ମ କେଶ ଚା ପୁଣ ପାଣି ପାତ୍ରେ ନେଇ ତାକୁ ରେ ତିଆରେ ଚାହିଁ ଦେଇ ଚୁରି ତୁମୋତେ ଚା ପିଆ ଶୁକ୍ଳହାସ କ୍ଷୀର ତୋର ଚିନିର ଦମ ବିଚାର ଶୁକ୍ଳହାସ କ୍ଷୀର ତୋର ଚିନିର ଦମ ବିଚାର ଜିହା ପତ୍ର ଦେଇ ତଣି ତଣି ଜିହା ପତ୍ର ଦେଇ ହଁ ଦି ଜିହା ତେଜ ପତ୍ର ତଣି ତାହାକୁ ସେ ଜିଆରେ ଚାହିଁ ଦେଇ ଚୁରି ତୁମେ ଚା ପିଆରେ ଗୁରୁ ବେଞ୍ଚରେ ବସାଇ ଅଧର ଗ୍ରାସରେ ନେଇ ଗୁରୁ ବେଞ୍ଚରେ ବସାଇ ଅଧର ଗ୍ରାସରେ ନେଇ ଗଣ୍ଡଖଣ୍ଡ ମିଶିରେ ମୋ ମନ ମଝିଆରେ ଚାହିଁ ଦେଇ ଚୁରି ତୁମେ ଚା ପିଆରେ।
अधिकरु अधिक पाला देखिबा पई आमो चैनल सब्सक्राइब करंतु।